ଭାରତୀୟ ଇସ୍ପାତ ଜଗତର ମାରାଥନ ଅକ୍ସିଜେନ ଉତ୍ପାଦନ କେନ୍ଦ୍ରର ନିର୍ଦ୍ଦେଶ ପରେ ବଢ଼ାଗଲା ଅଧିକ ଉତ୍ପାଦନ କ୍ଷମତା। 4000 ମେଟ୍ରିକ୍ ଟନ୍ ଉପରେ ହେଉଛି ମେଡିକାଲ ଅକ୍ସିଜେନ ଉତ୍ପାଦନ। ଦେଶରେ କରୋନା ମହାମାରୀ ଲଢ଼େଇରେ ଆଗରେ ରହିଛି ଇସ୍ପାତ ଜଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପରେ ବଢ଼ିଛି ଉତ୍ପାଦନ ଇସ୍ପାତ କାରଖାନାଗୁଡ଼ିକରେ ଅକ୍ସିଜେନର। ଗତ ଏକ ମାସ ମଧ୍ୟରେ ତିନିଗୁଣା ବଢ଼ିଛି ଉତ୍ପାଦନ କ୍ଷମତା। ସୂଚନା ଅନୁସାରେ ଦେଶରେ COVID-19ର ସେକେଣ୍ଡ ୱେଭ୍ ଆରମ୍ଭରେ ମାତ୍ର 1000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଉତ୍ପାଦନ କରାଯାଉଥିଲା, ଯାହା 14 ଏପ୍ରିଲରେ ମାତ୍ର 1507 ମେଟ୍ରିକ୍ ଟନ୍ ଥିଲା। ଏହାପରେ ଏହାକୁ ବୃଦ୍ଧି କରାଯାଇ ମାତ୍ର 10 ଦିନରେ 3650 ଉପରେ ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପ୍ରତ୍ୟେକ ଦିନ ଉତ୍ପାଦନ କରିପାରିଛି ଇସ୍ପାତ ସଂସ୍ଥା। ଏବଂ ଗତ May 12ର ତଥ୍ୟ ଅନୁସାରେ ଦେଶରେ 4287 ମେଟ୍ରିକ୍ ଟନ୍ର ଅକ୍ସିଜେନ୍ ଉତ୍ପାଦନ କରି ନନ୍ଷ୍ଟପ୍ ଯୋଗାଣ କରୁଛି ବିଭିନ୍ନ ରାଜ୍ୟର ମେଡିକାଲଗୁଡ଼ିକୁ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ ପରେ ଇସ୍ପାତ ଏବଂ ପେଟ୍ରୋଲିୟମ ଶିଳ୍ପ ଏକତ୍ରିତ ହୋଇ ଭାରତକୁ COVID-19 ମହାମାରୀର ମୁକାବିଲା କରିବାରେ ସାହାଯ୍ୟ କରିବାକୁ ସମସ୍ତ ପ୍ରୟାସ କରୁଛନ୍ତି। ହରିୟାଣାର ପାନିପଥଠାରେ ରିଫାଇନାରୀ ପକ୍ଷରୁ ବୃହତ୍ କୋଭିଡ୍ ହସ୍ପିଟାଲର ଲୋକାର୍ପଣ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାନିପଥ ରିଫାଇନାରୀର 500 ଶଯ୍ୟା ବିଶିଷ୍ଟ ବୃହତ୍ କୋଭିଡ୍ ହସ୍ପିଟାଲକୁ ମାଗଣାରେ ଅକ୍ସିଜେନ୍ ଯୋଗାଇବ ଇଣ୍ଡିଆନ୍ ଅଏଲ୍। ହସ୍ପିଟାଲରେ ବ୍ୟବସ୍ଥିତ ପ୍ରତ୍ୟେକ ଶଯ୍ୟାକୁ ପାନିପଥ ରିଫାଇନାରୀରୁ 15 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଯିବ। ରିଫାଇନାରୀର MEG ପ୍ଲାଣ୍ଟ ସହ ସଂଯୋଗ ହୋଇଥିବା ଷ୍ଟିଲ୍ ପାଇପ୍ଲାଇନ୍ ସାହାଯ୍ୟରେ ଯୋଗାଯିବ ଅକ୍ସିଜେନ୍। ଏହି ହସ୍ପିଟାଲ କୋଭିଡ୍ ରୋଗୀଙ୍କୁ ଜରୁରୀକାଳୀନ ସେବା ଯୋଗାଇବାରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅକ୍ସିଜେନ୍, ଭେଣ୍ଟିଲେଟର, ବେଡ୍ ସହ ମେଡିସିନ୍ ଏବଂ ଭ୍ୟାକ୍ସିନେସନକୁ ଦିଆଯାଉଛି ଗୁରୁତ୍ୱ। ତେବେ ବର୍ତ୍ତମାନ ସମୟରେ ବିଦେଶରୁ ଭାରତ ସରକାରଙ୍କ ଦ୍ୱାରା 13000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମଦାନୀ କରାଯାଉଛି। ଉପସାଗରୀୟ ଦେଶ ସମୂହ ତଥା ଆବୁଧାବି, କୁଏତ, କାତାର, ବାହାରିନ, ସାଉଦି ଆରବ, ଓମାନରୁ ଦେଶକୁ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଆସୁଛି। କେବଳ ଅକ୍ସିଜେନ୍, ଭେଣ୍ଟିଲେଟର, ବେଡ୍ ତଥା ମେଡିକାଲ ଭିତ୍ତିଭୂମି ନୁହେଁ, ବରଂ ମେଡିସିନ୍ ଏବଂ ଭ୍ୟାକ୍ସିନ୍ ଉତ୍ପାଦନ ଓ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।